ଇଏ ହେଉଛି ଆଜ୍ଞା ବ୍ରହ୍ମଯଷ୍ଟି ବୃକ୍ଷ, ବୃହସ୍ପତି ଗ୍ରହର ବୃକ୍ଷ। ଆପଣମାନେ ବ୍ରହ୍ମଯଷ୍ଟି ବୃକ୍ଷକୁ ଜାଣିପାରୁନାହାନ୍ତି, ଏଣୁ ଆଜି ଦେଖନ୍ତୁ କେମିତି ଏହି ବ୍ରହ୍ମଯଷ୍ଟି ବୃକ୍ଷ। ଏହି ଗଛଟି ପ୍ରାୟ ସରାଳିଆ ହୋଇଥାଏ, ଏହାର ପତ୍ରଗୁଡ଼ିକ କେତୁ ଗଛର ପତ୍ର ଭଳି ମାତ୍ର ପତଳା ଏବଂ ସାମାନ୍ୟ ଅଗ ଆଡ଼କୁ ଓସାରିଆ ହୋଇଥାଏ। ଏହି ଗଛର ଗୋଟିଏ ସ୍ଥାନରୁ ଚାରୋଟି ପତ୍ର ବାହାରିଥିବ, ଏହା ହେଉଛି ଏହି ବୃକ୍ଷର ଚିହ୍ନିବାର ବଡ଼ ଉଦାହରଣ। ଏଥିରେ ଧଳା ଲମ୍ବା ଫୁଲ ଫୁଟିଥାଏ, ଏହିଭଳି ବ୍ରହ୍ମଯଷ୍ଟି ବୃକ୍ଷ। ଯେଉଁମାନେ ବିଦ୍ୟାର୍ଥୀ, ଜ୍ଞାନ ବା ସନ୍ତାନ ଇଚ୍ଛୁକ ଏହି ବୃକ୍ଷକୁ ଲଗାଇପାରିବେ, ପ୍ରାୟ ସମସ୍ତେ ଲଗାଇପାରିବେ, କାରଣ ବୃକ୍ଷର ସାଇଡ଼୍ ଇଫେକ୍ଟ ନଥାଏ।